ଆଜିର ଆମ ବିଷୟ ହେଉଛି କ'ଣ ନା ତନ୍ତୁରୁ ବସ୍ତ୍ର। ଏହା ହେଉଛି ସପ୍ତମ ଶ୍ରେଣୀର ଚତୁର୍ଥ ଅଧ୍ୟାୟ ତନ୍ତୁରୁ ବସ୍ତ୍ର। ଚାଲ ପଢ଼ିବା। ହଁ, ପଢ଼ିବା ପୂର୍ବରୁ ଆମେ କିଛି ଜାଣିବା ଦରକାର ନା ବସ୍ତ୍ର କ'ଣ। ବସ୍ତ୍ର ତୁମେ ସମସ୍ତେ ଜାଣିଥିବ। ବସ୍ତ୍ର କ'ଣ ନା ଆମେ ଯାହା ପିନ୍ଧୁଛେ ଏଇଟା ବସ୍ତ୍ର ବୋଲି କହିବା। ଠିକ୍ ଅଛି, ତାହେଲେ ତାପରେ ଆମେ ଭିତରେ କ'ଣ କ'ଣ ପଢ଼ିବା, ଆମେ କେଉଁ କେଉଁ ବସ୍ତ୍ର ପିନ୍ଧୁଛେ ଆଉ ସେଇ ବସ୍ତ୍ରଟା କେଉଁଥିରୁ ତିଆରି, ଏଇ ବିଷୟରେ ଆମେ ଜାଣିବା। ଏଇ ବିଷୟରେ ଆମେ ସେଇଆ ହିଁ ପଢ଼ିବା। ହେଲା, ଚାଲ ପଢ଼ିବା। ପ୍ରାଣୀ ଓ ଉଦ୍ଭିଦର ତନ୍ତୁ। ମଣିଷ ବଞ୍ଚି ରହିବା ପର୍ଯ୍ୟନ୍ତ ଅନ୍ୟ ଏକ ମୌଳିକ ଆବଶ୍ୟକତା ହେଲା ବସ୍ତ୍ର। ତନ୍ତୁ ଜାତୀୟ ପଦାର୍ଥରୁ ବସ୍ତ୍ର ପ୍ରସ୍ତୁତ କରାଯାଏ। ତନ୍ତୁ ଜାତୀୟ ପଦାର୍ଥ ଉଦ୍ଭିଦର ବିଭିନ୍ନ ଅଂଶରୁ ଓ ପ୍ରାଣୀମାନଙ୍କଠାରୁ ମଧ୍ୟ ଉପଲବ୍ଧ ହୋଇଥାଏ। ଉଦ୍ଭିଦଜାତ ତନ୍ତୁ ବିଷୟରେ ଆମେ ପୂର୍ବ ଶ୍ରେଣୀରେ ପଢ଼ିଛେ। ସେହିପରି ପଶମ ଓ ରେଶମ ତନ୍ତୁ କେତେକ ପ୍ରାଣୀଙ୍କ ଠାରୁ ମଧ୍ୟ ଉପଲବ୍ଧ ହୋଇଥାଏ। ମେଣ୍ଢା ଓ ଚମରୀ ଗାଈ ପରି କେତେକ ପ୍ରାଣୀଙ୍କ ଲୋମରୁ ଉଲ୍ ବା ପଶମ ମିଳେ। ଆଉ ରେଶମ କୀଟର କୋଷାରୁ କ'ଣ ମିଳେ ନା ରେଶମ ମିଳେ। ଠିକ୍ ଅଛି, ତାପରେ ପଢ଼ିବା ନା ପଢ଼ିବା କ'ଣ ନା ପଶମ ବା ଉଲ୍ ଆମେ କେଉଁଠୁ ପାଉଛେ ନା ମେଣ୍ଢା, ଛେଳି, ଚମରୀ ଗାଈ ଅନ୍ୟ କେତେକ ପଶୁମାନଙ୍କ ଠାରୁ ଲୋମରୁ ପଶମ ମିଳେ। ଏହି ସବୁ ପ୍ରାଣୀଙ୍କ ଗହଳିଆ ଲୋମ ଶରୀରକୁ ଗରମ ରଖିଥାଏ। ମେଣ୍ଢା ଶରୀରରେ ଦୁଇ ପ୍ରକାର ଲୋମ ଥାଏ ନା କ'ଣ କ'ଣ ଲୋମ ଥାଏ? ଗୋଟେ ହେଲା କ'ଣ ନା ଗୋଟେ ମୋଟା ଲୋମ, ଗୋଟେ ନରମ ବା ଚର୍ମ ଲୋମ। ନରମ ଓ ପତଳା ଲୋମରୁ ପଶମ ତନ୍ତୁ ମିଳିଥାଏ। କେତେକ ଉଦ୍ଭିଦରେ ମେଣ୍ଢାର କେବଳ ନରମ ଲୋମ ଥାଏ। ଆଜିକାଲି ବିଭିନ୍ନ ପ୍ରକାର ପଦ୍ଧତି ଅବଲମ୍ବନ କରାଯାଇ କେତେକ ଉନ୍ନତମାନ ନରମ ଲୋମ ଥିବା କ'ଣ ମେଣ୍ଢାକୁ କ'ଣ କରାଯାଉଛି, ସୃଷ୍ଟି କରାଯାଇ ପାରୁଛି। ଏହାକୁ କ'ଣ କୁହାଯାଏ ନା ମନୋନୀତ ପ୍ରଜନନ ବୋଲି କୁହାଯାଏ। କ'ଣ କୁହାଯାଏ? ମନୋନୀତ ପ୍ରଜନନ ବୋଲି କୁହାଯାଏ। ଠିକ୍ ଅଛି, ଦେଖ ଏଇ ପେଜ୍ ଯାହା ଅଛି ମୁଁ ସର୍ଟକଟ୍ରେ ଲେଖିଦେଇଛି। ପୁରା କ'ଣ ଦେଖ ନା ପ୍ରାଣୀ ଉଦ୍ଭିଦ ତନ୍ତୁ ମିଳିଥାଏ ଜାଣିଛେ ନା। ବସ୍ତ୍ର ଆମର ମୌଳିକ ଆବଶ୍ୟକ ହେଉଛି। ବସ୍ତ୍ର ଆମର କ'ଣ ମୌଳିକ ଆବଶ୍ୟକତା। ତନ୍ତୁ ଜାତୀୟ ପଦାର୍ଥରୁ ବସ୍ତ୍ର ପ୍ରସ୍ତୁତ କରାଯାଏ। ଆଉ କ'ଣ ତନ୍ତୁ ଜାତୀୟ ପଦାର୍ଥ ଉଦ୍ଭିଦର ବିଭିନ୍ନ ଅଂଶରୁ ଓ ପ୍ରାଣୀମାନଙ୍କ ଠାରୁ ଉପଲବ୍ଧ ହୋଇଥାଏ। ମେଣ୍ଢା ଓ ଚମରୀ ଗାଈଠାରୁ ଆମେ ଉଲ୍ ବା ପଶମ ପାଇଥାଉ। ଆଉ ରେଶମ କୀଟ କୋଷାରୁ କ'ଣ ପାଇଥାଉ? ସିଲ୍କ ବା ରେଶମ ପାଇଥାଉ। ତାପରେ ପଶମରୁ କ'ଣ ପାଇଲେ ନା ମେଣ୍ଢା, ଛେଳି, ଚମରୀ ଗାଈ ଠାରୁ ଆମେ ପାଇଥାଉ କ'ଣ ପଶମ ପାଇଥାଉ। ତାର ହେଲା ମେଣ୍ଢା। ମେଣ୍ଢାର ଦୁଇ ପ୍ରକାର ଲୋମ ଥାଏ, ଗୋଟେ ମୋଟା ଲୋମ ଆଉ ଗୋଟେ ପତଳା ଲୋମ। ଏଇ ପତଳା ଲୋମରୁ କ'ଣ କରିଥାଉ ନା ପଶମ ତନ୍ତୁ ଆମେ ପାଇଥାଉ। ଏଇଟା ଗୋଟେ ସାରଣୀ ଦେଇଛି ନା କେତେକ ଜାତିର ଭାରତୀୟ ମେଣ୍ଢା। ଏ ଭାରତୀୟ ମେଣ୍ଢା କେଉଁଠି ଦେଖାଯାନ୍ତି ଆଉ ଏଥିରୁ କେଉଁ ଲୋମ ମିଳିଥାଏ ପଢ଼ିବା। ଠିକ୍ ଅଛି, ଚାଲ। ଜାତି ନା ଲୋହି। ଲୋହି ପଶମ ପ୍ରକାର କ'ଣ ନା ଉନ୍ନତମାନର ପଶମ। ଏଇଟା ବହୁତ ବଢ଼ିଆ ପଶମ। କେଉଁଠୁ ମିଳୁଛି ଏଇ ଲୋହି? କେଉଁଠୁ ମିଳୁଛି ଏଇ ଲୋହିଟା? ପ୍ରାଣୀ ଗୋଟେ, କେଉଁଠି ମିଳୁଛି ନା ରାଜସ୍ଥାନ ଓ ପଞ୍ଜାବରେ ମିଳୁଛନ୍ତି ଏଇ ଲୋହି ଗୁଡ଼ା। ତାପରେ ରାମପୁର ବସିର ପଶମ ପ୍ରକାର କ'ଣ? ମାଟିଆ ଲୋମ। କେଉଁଠୁ କେଉଁ କେଉଁ ରାଜ୍ୟରେ ମିଳିଥାଏ ନା ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶରେ ମିଳିଥାଏ। ତାପରେ ଆସିଲା କ'ଣ ନା ନାଲି ପଶମ ପ୍ରକାର ନା ଗାଲିଚା ପଶମ, ଯେଉଁ ଗାଲିଚାର ପଶମ ପଡ଼ୁଛି। କେଉଁ କେଉଁ ରାଜ୍ୟରେ? ରାଜସ୍ଥାନ, ପଞ୍ଜାବ, ହରିୟାଣା। ତାପରେ କ'ଣ ବଖରୱାଲ ଶାଲ ପଶମରେ ବ୍ୟବହୃତ ହୁଏ। ମିଳୁଥିବା ରାଜ୍ୟ ଜାମ୍ମୁ କାଶ୍ମୀର। ମାରୱାରୀ ମୋଟା ପଶମ ଗୁଜୁରାଟରେ ମିଳିଥାଏ। ଆଉ ପତନୱାଦି କ'ଣ ମୋଜା, ଗେଞ୍ଜି ଇତ୍ୟାଦିରେ ପଶମ ମିଳିଥାଏ। ତାପରେ କେଉଁଠୁ ମିଳିଥାଏ ନା ଗୁଜୁରାଟରେ ବି ମିଳିଥାଏ। ଠିକ୍ ଅଛି, ତାପରେ ବଜାରରେ ମିଳୁଥିବା ପଶମ ଅଧିକାଂଶ କେଉଁଠୁ ମିଳିଥାଏ? ମେଣ୍ଢା ଲୋମରୁ ପ୍ରସ୍ତୁତ କରାଯାଇଥାଏ। ଅନ୍ୟ କେତେକ ପଶୁର ଲୋମରୁ ମଧ୍ୟ ପଶମ ମିଳେ। କ'ଣ କ'ଣ କାହା କାହାଠୁ ମିଳେ ଦେଖ ପଢ଼ିବା ନା ହିମାଳୟ ପର୍ବତ ଅଞ୍ଚଳ, ଲଦାଖ ଅଞ୍ଚଳରେ ଚମରୀ ଗାଈ ଲୋମରୁ ପଶମ ମିଳେ। ଲଦାଖ ଅଞ୍ଚଳରେ ଯେଉଁ ଚମରୀ ଗାଈ ଥାଆନ୍ତି ତାଙ୍କ ଲୋମରୁ କ'ଣ ମିଳିଥାଏ ନା ପଶମ ମିଳିଥାଏ। ଆଉ କ'ଣ ଆଉ କେଉଁଠି ନା ଜାମ୍ମୁ କାଶ୍ମୀରରେ ଆଙ୍ଗାରା ପଶମ। ଆଙ୍ଗାରା ପଶମ କାହାଠୁ ମିଳିଥାଏ ନା ଆଙ୍ଗାରା ଛେଳିଠୁ ମିଳିଥାଏ। ଆଙ୍ଗୋରା ଛେଳିଠୁ ମିଳିଥାଏ। ତାପରେ କାଶ୍ମୀର ଛେଳିର ଲୋମ ବହୁତ ନରମ। ଏଥିରୁ ତିଆରି ସିଲ୍କକୁ ପଶ୍ମିନାଲ ଶାଲ ବୋଲି କୁହାଯାଏ। ପଶ୍ମିନା ଶାଲ ବୋଲି କୁହାଯାଏ। ତାର ଓଟ ଲୋମରୁ ମଧ୍ୟ ପଶମ ପ୍ରସ୍ତୁତ ହୁଏ। ତାପରେ ଦକ୍ଷିଣ ଆଫ୍ରିକାର ଲାମା ଓ ଆଲପାକା ଲୋମରୁ ପ୍ରସ୍ତୁତ ମଧ୍ୟ ହୋଇଥାଏ। ଠିକ୍ ଅଛି, ଦେଖିଦିଅ ତା ଚିତ୍ର ଦେଇଛି। ହେଲା ଅଙ୍ଗରା ଛେଳି, ଚମରୀ ଗାଈ, କାଶ୍ମୀର ଛେଳି, ଓଟ, ଆଲପାକା, ଲାମା। ତାପରେ ପଢ଼ିବା ଆମେ କ'ଣ ଲିଚି କ'ଣ ମେଣ୍ଢା ପାଳନ। ଯଦି ଆମେ ଯିବା ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଞ୍ଚଳ, ଅରୁଣାଚଳ ପ୍ରଦେଶ, ସିକିମ୍ ପାହାଡ଼ିଆ ଅଞ୍ଚଳ ଯଦି ଯିବା ତାହେଲେ କ'ଣ ଦେଖିବା? ଏଠି ଖାଲି ମେଣ୍ଢା ଗୋଠ ଦେଖିବା। ମେଣ୍ଢା ମାନେ ତୃଣଭୋଜୀ, ସେମାନେ ଖାଲି ଘାସ ଖାଆନ୍ତି। ସେମାନେ ଘାସ ପତ୍ର ଖାଇବାକୁ ଭଲ ପାଆନ୍ତି। ଏହା ବ୍ୟତୀତ ବିଭିନ୍ନ ଶସ୍ୟ, ଡାଲି, ଚୋକଡ଼ ଯଥା ପିଡ଼ିଆ ସହ ଲୁଣ ମିଶାଇ ଏମାନଙ୍କୁ ଖାଦ୍ୟ ମଧ୍ୟ ଦିଆଯାଇଥାଏ। ଶୀତ ଦିନେ ଶୀତ ଦିନରେ ମେଣ୍ଢାକୁ କ'ଣ କରାଯାଏ ନା ପତ୍ର, ଶସ୍ୟ ଖାଦ୍ୟ ଆଉ ଶୁଖିଲା ନଡ଼ା ଖାଇବାକୁ ମଧ୍ୟ ଦିଆଯାଇଥାଏ, ଘରମାନଙ୍କରେ ଦିଆଯାଇଥାଏ। ତାପରେ ପଢ଼ିବା ନା କ'ଣ ନା ଲୋମରୁ ପଶମ ପ୍ରସ୍ତୁତି। ଲୋମରୁ କେମିତି ପଶମ ତିଆରି ହେଉଛି ସେ ବିଷୟରେ ପଢ଼ିବା। ଦେଖ, ତାର କେତେଟା ପ୍ରଣାଳୀ ଅଛି ବା ସୋପାନ ଅଛି, ଚାଲ ପଢ଼ିଦେବା ନା କେମିତି ତିଆରି ହେଉଛି। ମେଣ୍ଢାର ଲୋମ ବିଭିନ୍ନ ସୋପାନରେ ଉପଲବ୍ଧ କରାଯାଇ ପଶମ ଉତ୍ପାଦନ ହୁଏ ଓ ସେଥିରୁ ଶୀତ ପୋଷାକ ଓ ଚଦର ବୁଣାଯାଇଥାଏ। ପ୍ରଥମ ସୋପାନ ଦେଖ ବଢ଼ିଆ କ'ଣ ଦେଇଛି ନା ପ୍ରଥମେ ମେଣ୍ଢାର ବର୍ଦ୍ଧିତ ଲୋମକୁ ମୂଳରୁ କାଟି ଦିଆଯାଏ। ଏହି ଏହି କାମ ଗ୍ରୀଷ୍ମ ଋତୁରେ କରାଯାଇଥାଏ। ସେଥିଯୋଗୁଁ ଦେହରେ ଲୋମ ନଥାଇ ମଧ୍ୟ ମେଣ୍ଢାକୁ ବିଶେଷ ଅସୁବିଧା ହୁଏ ନାହିଁ। ତାହେଲେ ଆମେ କ'ଣ ଜାଣିଲେ ନା ମେଣ୍ଢାର ଯେଉଁ ବଢ଼ିଥିବା ଲୋମକୁ କେବେ କଟାଯାଏ ନା ଖରାଦିନେ ହିଁ କଟାଯାଇଥାଏ। ତାପରେ ଦ୍ୱିତୀୟ ସୋପାନ କ'ଣ ଦେଲା? ଏହି ସୋପାନରେ କଟାଯାଇଥିବା ଲୋମକୁ ଏକ ବୃହତ ପାତ୍ରରେ ଭଲ ଭାବରେ ପରିଷ୍କାର କରାଯାଏ। ଯେଉଁ ଲୋମ ପ୍ରଥମ ସୋପାନ କାଟିଥିଲେ, ସେଇ ଲୋମକୁ କ'ଣ କରାଯାଏ? ଗୋଟେ ବଡ଼ ପାତ୍ରରେ ରଖିକି ତାକୁ ଭଲରେ ପରିଷ୍କାର କରାଯାଏ। କ'ଣ ପାଇଁ? ସେଥିରେ ଧୂଳି, ମଳି, ତେଲିଆ ପଦାର୍ଥ ଲାଗିଥିବ। ଏହାକୁ ସଫା କରିବା ଦ୍ୱାରା ଭଲ ଦେଖାଯାଇଥାଏ। ମେସିନ୍ ଦ୍ୱାରା ଏହି ସଫା କାମଟି ମଧ୍ୟ କରାଯାଇଥାଏ। ଠିକ୍ ଅଛି। ତା ତୃତୀୟ ସୋପାନ, ଏହାପରେ ଲୋମକୁ ପରିଷ୍କାର କରାଯାଇ ବିଭିନ୍ନ ପ୍ରକାର ଲୋମକୁ ଅଲଗା କରି ସଜାଇ ରଖାଯାଏ। ଭିନ୍ନ ଭିନ୍ନ ପ୍ରକାର ଲୋମକୁ ସାଇତା କରି ରଖାଯାଇଥାଏ ତୃତୀୟ ସୋପାନରେ। ତାପରେ ଚତୁର୍ଥ ସୋପାନ। ଚତୁର୍ଥ ସୋପାନ କ'ଣ ଦେଇଛି ନା ସମସ୍ତ ଲୋମକୁ ଅତି ଛୋଟ ଲୋମ ଗୁଡ଼ିକ ଅଲଗା କରାଯାଇଥାଏ। ତୁମେ ପିନ୍ଧୁଥିବ ସ୍ୱେଟରରେ ବେଳେବେଳେ ଦେଖିଥିବ କ'ଣ ହେଇଥିବ ନା ଛୋଟ ଛୋଟ ଲୋମ ବାହାରିଥିବ। ଏଇ ଲୋମରେ ସ୍ୱେଟର ତିଆରି ହେଇଥିବ ବେଳେବେଳେ। ଛୋଟ ଲୋମ ଗୁଡ଼ିକୁ ବାଦ୍ ଦେବା ପରେ ତନ୍ତୁକୁ ପୁଣି ଥରେ ଶୁଖାଇ ଦିଆଯାଏ। ବର୍ତ୍ତମାନ ପଶମ ପ୍ରସ୍ତୁତ ହୋଇଗଲା। ଠିକ୍ ଅଛି। ତାପରେ ଆସିଲା ପଞ୍ଚମ ସୋପାନ। ପଞ୍ଚମ ସୋପାନ କ'ଣ ହେଲା ନା ଛେଳି ଓ ମେଣ୍ଢା ଲୋମର ପ୍ରାକୃତିକ ରଙ୍ଗ ସାଧାରଣତଃ କଳା, ଧଳା କିମ୍ବା ବାଦାମୀ। ଏହି ରଙ୍ଗ, ଏହି ଶୁଖିଲା ତନ୍ତୁକୁ ଆବଶ୍ୟକ ଅନୁଯାୟୀ କ'ଣ କରାଯାଏ? ରଙ୍ଗ ଦିଆଯାଏ। ପଞ୍ଚମ ସୋପାନରେ ରଙ୍ଗ ଦିଆଯାଏ। ଷଷ୍ଠ ସୋପାନରେ କ'ଣ ହେଲା? ଆଉ ଶେଷ ସୋପାନରେ ତନ୍ତୁ ଗୁଡ଼ିକ ସଳଖ କରି ଗୁଡ଼ାଇ ସୂତା ତିଆରି କରାଯାଏ। ସୂତା କାଟିବା ପରେ ଲମ୍ବା ତନ୍ତୁକୁ ସ୍ୱେଟର ବୁଣା ପାଇଁ ଏବଂ ଛୋଟ ତନ୍ତୁ ଗୁଡ଼ିକୁ ଲୁଗା ବୁଣା ପାଇଁ ବ୍ୟବହୃତ ହୁଏ। ଦେଖିଦିଅ ତ ପ୍ରଣାଳୀଟା ଆଉଥରେ। ପ୍ରଥମେ ମେଣ୍ଢା ଲୋମକୁ କଟା ହେଲା। କଟା ହେଲା ପରେ କ'ଣ ହେଲା? ଗୋଟେ ବଡ଼ ପାତ୍ରରେ ତାକୁ କ'ଣ ହେଲା? ପରିଷ୍କାର କରାହେଲା। ପରିଷ୍କାର କଲା ପରେ କ'ଣ ହେଲା ନା ମେସିନ୍ ଦ୍ୱାରା ତା ଯେଉଁ ମାନେ ଅଲଗା ଅଲଗା କରାହେଲା, ଛୋଟ ବଡ଼ ସମସ୍ତ ଅଲଗା ହେଲା। ତାପରେ କ'ଣ କରାହେଲା ନା ସୂତା କଟା ହେଲା। ଠିକ୍ ଅଛି।